ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଡିସ୍କସନ୍ କରିବା ଆଜି। ଓକେ, ପରୀକ୍ଷାର ଯେଉଁ ଫାଷ୍ଟ 5 ମିନିଟ୍ସ ଥାଏ, ତ ସମସ୍ତଙ୍କ ପାଇଁ ସେଇଟା ଗୋଟେ ବହୁତ ଘଡ଼ି ସନ୍ଧି ମୁହୂର୍ତ୍ତ ଭଳିଆ ଲାଗେ କି ସେହି ସମୟଟା ଯଦି ଆମେ ଠିକ୍ ଠାକ୍ ୱେରେ ମ୍ୟାନେଜ୍ କରିଦେବା, ବାକି ଯେଉଁ ଆମର ପରୀକ୍ଷା 2 ଘଣ୍ଟା କି 2.5 ଘଣ୍ଟା ଯାହା ବି ଥିବ, ତ ଯେକୌଣସି ପରୀକ୍ଷା ହେଉ, ପ୍ରଥମ ଶ୍ରେଣୀ ପରୀକ୍ଷା ହେଉ କିମ୍ବା IAS ପରୀକ୍ଷା ହେଉ, ତ ସମସ୍ତଙ୍କ ପାଇଁ ଗୋଟେ ନା କେଉଁଠି କେଉଁଠି ନା କାହିଁ ସକ୍ସେସ୍ ଆଣିକି ଦେବ ପରୀକ୍ଷା ଯଦି ଠିକ୍ ହେଇଗଲା। ତେଣୁ ଫାଷ୍ଟ 5 ମିନିଟ୍ଟାକୁ ଆମେ କେମିତି ଭାବରେ ଠିକ୍ ଠାକ୍ ୱେରେ ମ୍ୟାନେଜ୍ କରିଦେବା, ଯେଉଁଟାକି ବାକି 2 ଘଣ୍ଟା 2.5 ଘଣ୍ଟା ଆମକୁ ବଢ଼ିଆ ସେ ସମୟ ଦେଇପାରିବ। ଆସନ୍ତୁ ଜାଣିବା କ'ଣ ଟ୍ରିକ୍ ଆମେ ଆପ୍ଲାଏ କରିପାରିବା। ଓକେ, ଏ ଗୋଟିଏ ସ୍ଲାଇଡ୍ରେ ମୁଁ ହିଁ ସରେଇବି, ଇଂରାଜୀରେ ଲେଖା ହେଇଛି, ମୁଁ ତାକୁ ଓଡ଼ିଆରେ କହିବି, ୱରି ହୁଅନ୍ତୁନି, ମୁଁ ବୁଝେଇବି ଡିଟେଲ୍ସ। ଓକେ, ଫାଷ୍ଟ 5 ମିନିଟ୍ସ ଏକ୍ଜାମିନେସନ୍, ଫାଷ୍ଟ 5 ମିନିଟ୍ ଏକ୍ଜାମ୍ ହଲ୍ରେ ବସିବା ଭିତରେ ତ କ'ଣ କ'ଣ ହେବା ଦରକାର। ଓକେ, ଫାଷ୍ଟ ମୁଁ ପଏଣ୍ଟ ଲେଖିଛି, ରିଚ୍ ଦ ଏକ୍ଜାମ୍ ହଲ୍ ବିଫୋର୍ ଏଟ୍ଲିଷ୍ଟ 15 ମିନିଟ୍ସ। ଏକ୍ଜାମ୍ ହଲ୍ ମାନେ ମୁଁ ଯେଉଁଠି ପରୀକ୍ଷା ହେଉଥିବ ସେ ଜାଗା କଥା କହୁଛି, ଏଟ୍ଲିଷ୍ଟ 15-20 ମିନିଟ୍ ଆଗରୁ ଓକେ ପହଞ୍ଚିଯିବା ଦରକାର। ଯଦି ଗାଡ଼ି ଘୋଡ଼ା ସେଇ ଜାଗାକୁ ଠିକ୍ ଠାକ୍ ନାହିଁ, ତାହେଲେ ବି ଅଧିକା ସମୟ ଆଗରୁ ପହଞ୍ଚିଲେ ସେଇଠି ବି ବହିଟା ନେଇ ଖାତାଟା ନେଇ ପଢ଼ିଲେ ବି କୌଣସି ଅସୁବିଧା ନାହିଁ, ବଟ୍ ଟିକେ ଜଲ୍ଦି ଆଗରୁ ଯାଇକି ଆମେ ସେଟେଲ୍ ହେଇଯିବା ଦରକାର, ଜାଗା ସହିତ ସିଚୁଏସନ୍ ସହିତ ସେଟେଲ୍, ମାଇଣ୍ଡଟା ସେଟେଲ୍ ହେଇଯିବା ଦରକାର। ଓକେ, ଏଣ୍ଟର୍ ଦ ରୁମ୍ ୱିଦାଉଟ୍ ଏଙ୍ଗଜାଇଟି, ଯେଉଁଠି ଆମେ ପରୀକ୍ଷା ହେବ, ଯେଉଁ ହଲ୍ ଭିତରେ ଆମ ପରୀକ୍ଷା ହେବ, ଯେତେବେଳେ ତାଙ୍କର ଘଣ୍ଟା ବାଜିବ କି କୌଣସି ପ୍ରକାର ତାଙ୍କର ଆଲାର୍ମ ଥାଏ, ତାର ଉପରେ ତା ଭିତରେ ଆମେ ଯିବା ଦରକାର ସେ ରୁମ୍ ଭିତରକୁ। ଓକେ, ରୁମ୍ ଭିତରକୁ ପଶିବା ଟାଇମ୍ରେ ବିଭିନ୍ନ ପ୍ରକାର ବିଭିନ୍ନ ପିଲା ଆପଣଙ୍କୁ ଦେଖିବାକୁ ମିଳେ, ବିଭିନ୍ନ ପ୍ରକାର ଟେନସନ୍ ଥିଲା ଭଳିଆ, ବିଭିନ୍ନ ପ୍ରକାର ଆଲୋଚନା, ଆର ବର୍ଷ ଏହା ହେଇଥିଲା, ଏମିତି କ୍ୱେଶ୍ଚିନ୍ ପଡ଼ିଥିଲା, ବହୁତ ଡିଫିକଲ୍ଟ ପଡ଼ିବ, କରିହେବନି, ବିଲକୁଲ ନଜର ଅନ୍ଦାଜ କର। ସିମ୍ପଲ୍ ସେ ତୁମେ ଭାବ କି ଯେମିତି ନର୍ମାଲ୍ ତୁମେ ସ୍କୁଲ୍ ଯାଅ କିମ୍ବା ନର୍ମାଲ୍ ଟ୍ୟୁସନ୍ ଯାଅ, ଆଜି ବି ସେମିତି ଜାଗା ଗୋଟେ ଯାଉଛ, ଆଉ କିଛି ବଡ଼ କଥା ଭାବ ନାହିଁ, ମନ ଭିତରେ ବିଲକୁଲ କୁଲ୍ ରୁହ, ପୁରା ଶାନ୍ତି ରୁହ। ଓକେ, ମୁଣ୍ଡ ପୁରା ଥଣ୍ଡା କରିକି ଭିତରକୁ ଯାଅ। ଏଙ୍ଗଜାଇଟି ମାନେ କ'ଣ, ଭାବିବା, ଅଧିକା ଭାବିବା, କ'ଣ ହେବ କ'ଣ ହେବ, ସେ ପିଲା ଏଇଆ କରୁଥିଲା, ସେ ପିଲା ତ ପଢ଼ି ପଢ଼ି ଯାଉଛି, ବେଧ ଅଧିକା ଲେଖିଦେବ, ସେ ପିଲା କ'ଣ କରିବ, ଭଲ ଦେଖାହେଉଛି ମାନେ ମେ ବି ପାଠ ଭଲ ଲେଖିବେ ଦେଇପାରେ, ବିଲକୁଲ କିଛି ଭାବନି ବାବୁ। ଓକେ, ତମେ ଯାହା ପଢ଼ିଛ ଆରାମସେ କୁଲ୍ କମ୍ଫର୍ଟ ଜୋନ୍ରେ ରୁହ, ଭିତରକୁ ଯାଅ। ଓକେ, ଡୁ ନଟ୍ ମୁଭ୍ ଫୋକସ୍ ଅନ୍ ଦ ସରାଉଣ୍ଡିଂ। ଏକ୍ଜାମ୍ ହଲ୍ରେ ବସିଲା ପରେ ବିଭିନ୍ନ ପ୍ରକାର ପିଲାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି କିମ୍ବା ସାର୍ ଯେଉଁଠି ଥିବେ ସେଠି ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି, ଯିବା ଆସିବା, ଖାତା ଆଣୁଥିବେ, ଖାତା ନେଇକି ଯାଉଥିବେ, ତ ତା ଭିତରେ ଗୋଟେ ମନ ଭିତରେ ଗୋଟେ ଏଙ୍ଗଜାଇଟି, ବିଲକୁଲ କିଛି ଡରିବାର ନାହିଁ, ନର୍ମାଲ୍ କଥା, ଟ୍ୟୁସନ୍ ସ୍କୁଲ୍ରୁ ଆମେ ଯାଉଛୁ, ଖାତା ବହି ଡେଲି ଦେଖୁଛୁ, ସେଇଠି ସେହି ପ୍ରକାର ଜିନିଷ, ସେମାନଙ୍କ କାମ ସାର୍ମାନଙ୍କର ଅଭିୟସ୍ଲି ସିରିୟସ୍ ସେମାନେ ହେବା ଦରକାର, କାହିଁକିନା କୌଣସି ପ୍ରକାର ଅଘଟଣ ନ ଘଟୁ, ପିଲା ଠିକ୍ଠାକ୍ ପରୀକ୍ଷା ଦେଇକି ଯାଆନ୍ତୁ, ସେଇଥିପାଇଁ ସେମାନେ ସିରିୟସ୍ ହେଉଛନ୍ତି, ଆମର ବିଲକୁଲ ବୁଝିବା ଦରକାର ନାହିଁ, ଆମେ ଆମ ଟେବୁଲ୍ରେ ବସିବା ଦରକାର। ଓକେ, କମ୍ଫର୍ଟ ଜୋନ୍ରେ ରହିବା ଦରକାର, ଯେତେବେଳେ ଖାତା ଆସିବ ତାପରେ କ'ଣ ହେବ ମୁଁ କହୁଛି। ଆଭଏଡ୍ ଅନ୍ନେସେସରୀ ଥିଙ୍ଗସ୍, ଯେଉଁଟାକି ଆମକୁ ଦରକାର ନାହିଁ। ଓକେ, ଯେଉଁଟାକି ଦରକାର ନାହିଁ, ସାର୍ ଗୋଟେ କାହାକୁ ଉଠେଇକି ଅଲଗା ଜାଗାରେ ବସାଉଛନ୍ତି କିମ୍ବା କ'ଣ ଗୋଟେ କାହାକୁ ଏକ୍ସଟ୍ରା ଜିନିଷ କଥା ପଚାରୁଛନ୍ତି, କ'ଣ ସେଇଥିରେ ବିଲକୁଲ ଧ୍ୟାନ ଦିଅନି, ବଟ୍ ହଁ, ତୁମକୁ ଯାହା ପଚରା ହେଉଛି ନିଶ୍ଚିତ ହେବା ଦରକାର, କିମ୍ବା ସେଇଠିକାର ବେଲ୍ କିମ୍ବା ଟାଇମିଂ ଏସବୁ ଜିନିଷ ଯାହା ଅଫିସିଆଲି ଜିନିଷ ତାକୁ ନିଶ୍ଚିତ ତୁମେ ଶୁଣିବା ଦରକାର, ବଟ୍ ବାକି ଯେତିକି ଅନଅଫିସିଆଲ ଜିନିଷ ସେଗୁଡ଼ାକୁ ବିଲକୁଲ ଆଭଏଡ୍ କରିଦେବା ଦରକାର। ଓକେ, ଆଫ୍ଟର ଗେଟିଂ ଦ ପେପର ଡୁ ନଟ୍ ହରି ଟୁ ଫିଲ୍। ଫାଷ୍ଟ ଗୋଟେ ତୁମକୁ ପେପର ଦିଆହେବ, ସେଇଟା ଫିଲ୍ କରିବା ପାଇଁ ନାଁ ଗାଁ ଯାହା ବି ଜିନିଷ ଲେଖାଯାଏ। ଓକେ, ଜଲ୍ଦି ଜଲ୍ଦି ଫିଲ୍ କରିବା କିଛି ଦରକାର ନାହିଁ, ସମୟ ମିଳେ 2-4 ମିନିଟ୍ ସମସ୍ତଙ୍କୁ, ତୁମକୁ ମିଳିବ 2-4 ମିନିଟ୍ ଭିତରେ ବାବୁ ବହୁତ କଥା ଲେଖିହେବ। ଓକେ, ଓନ୍ଲି ଆଡ୍ରେସ୍, ବାକି କ'ଣ ନାଁ ଦିଆହେଇଥିବ ଲେଖିବା ପାଇଁ ଲେଖିହେବ, ବିଲକୁଲ ହରି ଆଶ୍ଚର୍ଯ୍ୟ ହେଇଯାଉନି କିମ୍ବା ଜଲ୍ଦି ଜଲ୍ଦି ହେଇଯାଉନି, ନିଶ୍ଚିତ ଆରାମସେ ଲେଖା ହେବ, ହେଲେ ଅଧର୍ଯ୍ୟ କାହିଁ, ଅଧର୍ଯ୍ୟ ହେଲେ କ'ଣ ନା ବଡି ଭିତରେ ଏଙ୍ଗଜାଇଟି ବଢ଼ିଯିବ, ଏଙ୍ଗଜାଇଟି ହେଲେ ବ୍ଲଡ୍ ସର୍କୁଲେସନ୍ ବଢ଼ିଯିବ, ତାପରେ ଯେଉଁ ବାକି 2 ଘଣ୍ଟା ତୁମକୁ ଅସ୍ତବ୍ୟସ୍ତ କରିପକାଇବ କି ବହୁତ କଥା ତୁମେ ଜାଣିଥିବ, ତୁମର ଯେଉଁ ସେ ଅସ୍ତବ୍ୟସ୍ତ ଭିତରେ ସେ କଥା କୌଣସି ଜିନିଷ ଲେଖିପାରିବନି, ତେଣୁ ସେଇ ଟାଇମ୍ରେ ଚେଷ୍ଟା କରିବ ଯେତେ କୋଲ୍ ହେବା ପାଇଁ ପୁରା ଶାନ୍ତରେ ବସିବା ପାଇଁ। ଓକେ, ଦେନ୍ ଏନି ଡାଉଟ୍ ସିମ୍ପଲ୍ ଆସ୍କ ଟୁ ଇନଭେଜିଲେଟର, ଯଦି କୌଣସି ପ୍ରକାର ଡାଉଟ୍ ବୁଝି ହେଲାନି କ'ଣ କଥା, ଇନଭେଜିଲେଟର ସେଇଠି ଥିବେ, ଜଣେ ସାର୍ ଥିବେ, ତ ତାଙ୍କୁ ପଚାରିପାରେ କି ସାର୍ ଏଇ ଜିନିଷ ସିମ୍ପଲ୍ ନର୍ମାଲ୍, ଆମେ ଯେମିତି ଟ୍ୟୁସନ୍ ଯାଉ ସାର୍ଙ୍କୁ ପଚାରୁଛୁ ବୁଝିହେଉନି, ତ ସେ ଜିନିଷ କ'ଣ, କ୍ୱେଶ୍ଚେନ୍ ବାବୁ ସାର୍ଙ୍କୁ ପଚାରିଲେ କହିବିନି ଆନ୍ସାର୍ କ'ଣ, ଅଲଗା କ'ଣ ସରାଉଣ୍ଡିଂ ଜିନିଷ କ'ଣ ବୁଝିପାରୁନ। ଓକେ, ସେଇ ଜିନିଷ ପରେ ଇନଭେଜିଲେଟରକୁ ପଚାରିଲେ ସେ ଡେଫିନେଟଲି କହିଦେବି ତୁମକୁ। ଆଫ୍ଟର କ୍ୱେଶ୍ଚେନ୍ ପେପର ରିଡ୍ ଦ ୟୁନୋ ଇନ୍ଷ୍ଟ୍ରକ୍ସନ୍ ପ୍ରପର୍ଲି, ଏଇଟା ଫାଷ୍ଟ ପେପର ଏନ୍ସାର୍ ପେପର ଦିଆହେଇଥିଲା, ତାପରେ କ୍ୱେଶ୍ଚେନ୍ ପେପର ଦିଆହେବ, କ୍ୱେଶ୍ଚେନ୍ ପେପର ଦିଆହେଲେ ତୁମକୁ ତାପରେ କୁହାହେବ କି 2-4 ମିନିଟ୍ ପରେ ଲେଖିବ, ସେଇ ଟାଇମ୍ରେ ତୁମେ ପଢ଼ିପାର। ଓକେ, କ୍ୱେଶ୍ଚେନ୍ ଯଦି କହିବେ ନ ଚିରିବା ପାଇଁ ଚିରିବନି, ଚିରିବା ପାଇଁ କହିଲେ ଚିରିବ, ସେଇ ଇନ୍ଷ୍ଟ୍ରକ୍ସନ୍ ଗୁଡ଼ା ଫଲୋ କରିବ, ତାର ଆଭଏଡ୍ କରିବ ନାହିଁ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ପୁଣି ତୁମ ଉପରେ। ଓକେ, ତେଣୁ ଫାଷ୍ଟ କ୍ୱେଶ୍ଚେନ୍ ପାଇଲା ପରେ ରିଡ୍ ଇନ୍ଷ୍ଟ୍ରକ୍ସନ୍ ପ୍ରପର୍ଲି, କେଉଁ
କୋଶ୍ଚେନ୍, କେତେଟା କୋଶ୍ଚେନ୍ ନେଗେଟିଭ ମାର୍କ ଅଛି କି ନାହିଁ, କେତେ ଟାଇମ୍ ଭିତରେ ସାରିବାକୁ ପଡ଼ିବ, କ'ଣ ବାକି ଜିନିଷ ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେଉଁ ପେପରରେ କ'ଣ ପରି କୋଶ୍ଚେନ୍ ଆସିଛି, ଏସବୁ ଜିନିଷ ଫାଷ୍ଟ ଥରୁଲି ପଢ଼େଇଦେବାକୁ ପଡ଼ିବ। ଡିଟେଲ୍ସ କୋଶ୍ଚେନ୍ ପଢ଼ନି, ମାନେ ଇନ୍ଷ୍ଟ୍ରକ୍ସନ୍ ଖାଲି ପେପରଟାକୁ ଡିଟେଲ୍ସ ପଢ଼ିଦେବ। ଓକେ, ତାପରେ କ'ଣ ନା, ଡୁ ନଟ୍ ହରି ଟୁ ଏନ୍ସର୍ ରାଇଟିଂ, ଟ୍ରାଏ ଇଜି କୋଶ୍ଚେନ୍ ଫାଷ୍ଟ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ବାବୁ ଏଇଟା। ଓକେ, କଥା କ'ଣ ନା, ଡୁ ନଟ୍ ହରି ଟୁ ଏନ୍ସର୍ ରାଇଟ୍। ପିଲା କୋଶ୍ଚେନ୍ ପାଇଲା ପରେ କ'ଣ, ବହୁତ ଜଲ୍ଦି ତରବର ହେଇକି ମୁଁ ଫାଷ୍ଟ ଲେଖିବା ଷ୍ଟାର୍ଟ କରିଦେବି, ଲେଖିବା ଷ୍ଟାର୍ଟ କରିଦେବି, ବିଲକୁଲ ନୁହେଁ। ମାଇଣ୍ଡ ମେଣ୍ଟାଲିଟି ଡିଷ୍ଟର୍ବ ହେଇଯିବ ଯଦି ଫାଷ୍ଟ ଏନ୍ସର୍ଟା କ'ଣ ନ ଆସୁଛି, ସେକେଣ୍ଡ କୋଶ୍ଚେନ୍ ନ ଆସୁଛି, ତାହେଲେ କୋଶ୍ଚେନ୍ ପୁରା ବିଲକୁଲ ଆମ ମାଇଣ୍ଡ ଅପସେଟ୍ ହେଇଯିବ। ଲାଷ୍ଟ ପର୍ଯ୍ୟନ୍ତ ବି ଯେତେ ଭଲ କୋଶ୍ଚେନ୍ ଥିବ, ସେ ଫାଷ୍ଟ କଥାଟାକୁ ଭାବି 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 ଲାଷ୍ଟ ପର୍ଯ୍ୟନ୍ତ ବାବୁ ପଳେଇ ଆସିବା, ବହୁତ ଭଲ କଥା ଆହୁରି ମନରେ ଥିବ, ବଟ୍ ଟେନସନ୍ ପାଇଁ ସେ ଆସିବନି ମନକୁ, ଆମେ ଲେଖିପାରିବାନି। ବାବୁ ପଢ଼ିଥିବା ସବୁ ଜିନିଷ କରିଥିବା, ବଟ୍ ମନ ହଲଚଲ ହେଲେ କ'ଣ ହବ, ସେ କଥା ଆସିବନି, ଠିକ୍ ଟାଇମ୍ରେ କଥାଟା ଲେଖିପାରିବେନି। ସର୍ଟ କୋଶ୍ଚେନ୍ ତ ଠିକ୍ ଅଛି, ଠିକ୍ ଭୁଲ ମାରିଦେବା, ବଟ୍ ଲଙ୍ଗ କୋଶ୍ଚେନ୍ କରିବା ଟାଇମ୍ରେ ଯେଉଁ ମେନ୍ କଥା ଆସିବା କଥା ମନ ଭିତରକୁ, ସେଇଟା କେଉଁଠି ନା କେଉଁଠି ଆସିବନି। ତେଣୁ ଆଟଲିଷ୍ଟ ଆମେ ଥଣ୍ଡା ମିଞ୍ଜାସରେ ବସିଲେ ସବୁ କଥା ମନକୁ ଆସିବ, ଯଦି ପାରୁଛ, ଯଦି ପାରୁଛ। ମୁଁ ଲେଖିଛି ଲାଷ୍ଟ ପଏଣ୍ଟ, ଟ୍ରାଏ ଇଜି କୋଶ୍ଚେନ୍ ଫାଷ୍ଟ, ଯେଉଁଟା ତୁମକୁ ବଢ଼ିଆ ସେ ଆସୁଛି ଯେଉଁ କୋଶ୍ଚେନ୍, ସେଇ କୋଶ୍ଚେନ୍ଟା ଫାଷ୍ଟ ଲେଖିବାକୁ ଚେଷ୍ଟା କର। କାହିଁକି ନା, ସେଇ କୋଶ୍ଚେନ୍ଟା ଲେଖିଲା ଭିତରେ ତୁମ ମାଇଣ୍ଡରେ ବହୁତ ପ୍ରକାର ଷ୍ଟାବିଲିଟି ଆସିଯିବ, ଏନ୍ଭାୟରମେଣ୍ଟ ସହିତ, ସେଇ ଯେଉଁ ସାଙ୍ଗସାଥିମାନଙ୍କ ସହିତ, ସାର୍ମାନଙ୍କ ସହିତ ଗୋଟେ ବହୁତ ପ୍ରକାର 5-10 ମିନିଟ୍ ବସିଲା ପରେ ମନ ଭିତରେ ଶାନ୍ତି ଆସିଯିବ, ସ୍ଥିର ଆସିଯିବ। ତାପରେ ଯଦି ଆମେ ବି କଷ୍ଟ କୋଶ୍ଚେନ୍ ପଢ଼ୁଛେ, ଆମ ବ୍ଲଡ୍ ସାର୍କୁଲେସନ୍, ଯେଉଁ ବଡି ହଲଚଲ ହେବନି, ହେଲା, ତ ମାଇଣ୍ଡ ହଲଚଲ ହେବନି, ନର୍ମାଲ ଆମେ କରିଚାଲେ। ବଟ୍ ଫାଷ୍ଟ ଚେଷ୍ଟା କରିବା ଆମେ ଇଜି କୋଶ୍ଚେନ୍ କରିବା ପାଇଁ। ବିଲକୁଲ ସବୁ ଜିନିଷ ନ ପଢ଼ୁଛ, ନ ପଢ଼, କିଛି କଥା ନାହିଁ, ଦୁଇ ଚାରିଟା ଆଖି ଜଷ୍ଟ ନଜର ଦରେ ପକେଇଦିଅ, ଦୁଇ ଚାରିଟା ଭଲ କୋଶ୍ଚେନ୍ କ'ଣ ଅଛି, ସେ ଭଲ କୋଶ୍ଚେନ୍ ଦେଖିଦେଇକି ତାର ଉପରେ ଆମେ ଚେଷ୍ଟା କରିବା, ହେଲା, ଲେଖିବା ପାଇଁ। ସେଇଟା ଲେଖିସାରିଲା ପରେ ମନ ଭିତରେ ଆମର ଶାନ୍ତି ଆସିଯିବ, ସ୍ଥିର ଆସିଯିବ, ତାପରେ ବାକି କୋଶ୍ଚେନ୍କୁ ଆମେ ସେ ଅନୁସାରେ ନେଇ ଚାଲିବା। ମୁଁ ଭାବୁଛି ବୁଝିପାରୁଥିବ। ଓକେ, ବେଷ୍ଟ ଅଫ୍ ଲକ୍।